Hello friends, welcome to my channel. ତ ଆଜି ବନାମି ମୁଇଁ ମେଥି ପରଟା। ତ ମେଥି ଶାଗକୁ ନାଇଁ, ତାର ଢେଣ୍ଟି ମାନେ ଛଡ଼େଇ ଦେଇକିରି, ମାନେ ଛିଡ଼େଇ ଦେଇକିରି, ତାର ମାନେ ଧୋଇ ଦେଇକିରି ଏଇଟା ଟେକି ଦେଇଥିଲି। ଆଉ ତାପରେ ଏଇଟାକୁ ମୁଇଁ କାଟିଦେମି ଛୋଟ ଛୋଟ କରିକିରି। ହେନ୍ତି ମୋତେ କାଟି ନାଇଁ ଆସେ ଶାଗ। ସତ କଥା କହିବାକେ ଗଲେ ମୋତେ ବହୁତ ପରିଶାନି ହେସି ଶାଗ କାଟବାରେ। ଦେଖୁନ୍, ମୁଁ କେନ୍ତି କରି କାଟୁଛେ ଯେ ବାହୁନବେ ନାଇଁ କେହି। ମୁଁ ଏନ୍ତି କରି କାଟସି। ଆଉ ହେ ଶାଗଟା ହେନ୍ତି ମେଞ୍ଜି ଯିସି କି ନାଇଁ, ମାନେ ମେଥି ଶାଗଟା ଖାଲି ପତ୍ର ପତ୍ର ଥିସି ବୋଲିକିରି, ହେଥିର୍ଲାଗି ଏନ୍ତିକିରି କାଟି ଦଉଛେ। ନାଇଁ ତ ମୁଇଁ ମାଆଙ୍କୁ କହିଥିଲି କାଟିଦେବାର୍ ଲାଗି। ମୋତେ ତ ମୁଟେ ନାଇଁ କାଟି ଆସେ। ଚୁନ୍ ଚୁନ୍ କରିକିରି ବଡ଼ା କଧରା ବି ଲାଗି ମରସି ମୋତେ ଶାଗ କାଟବାରଟା। ଆଉ ହେଟା କହୁଥିଲି, ତ ମେଥି ପରଟା ସମସ୍ତେ ନିଜ ନିଜର ହିସାବରେ ବନାସନ୍। ଆଜି ମୁଇଁ କେନ୍ତା ବନଉଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଇଟା ହଉଛେ କି ନାଇଁ ଗତକାଲିର ଭିଡ଼ିଓ, ରାତି, ମାନେ ଏଇଟା ଡିନରରେ ମୁଇଁ ମେଥି ପରଟା କରିଥିଲି। ଆଉ ମୋରଟା ସତ କହିବାକେ ଗଲେ ଟିକେ ପିତା ଲାଗୁଥିଲା। ବେଲେ ଆପଣମାନେ କି ନାଇଁ ମେଥି ଶାଗକୁ ଏନ୍ତିକିରି କାଟିଦେବେ ଆଉ ଲୁଣ ପାଣି ଟିକେ ବୁଡ଼େଇକିରି ରଖିବେ ଆଉ ଲୁଣ ଟିକେ ଦେଇଦେବେ, 10-15 ମିନିଟ୍ ଛାଡ଼ିଦେବେ। ବେଲେ କି ନାଇଁ, ବେଲେ ତାର ପିତା ଅଂଶଟା କଟିଯିବା। ଏମିତି କରିବେ। ତାରପରେ ମୁଇଁ ଏଇଟା କାଟୁଛେ ପିଆଜ। ପିଆଜ ଇଟା ଶାଗରେ ଦେବା ଲାଗି ଦେଖୁନ୍, ଛୋଟଟେ ପିଆଜ କାଟିଛେ। ଏଟା ମୁଇଁ ପୁରା ଟିକେ ବାଗିର ଅଛେ କି ନାଇଁ ଶାଗ, ବେଲେ ଏମିତି ଛୋଟଟେ ପିଆଜ କାଟୁଛେ। ଆଉ ପିଆଜ କାଟି ସାରିଲା ପରେ ପିଆଜ ଚୁନ ଚୁନ କରିଦେବେ। କଞ୍ଚା ମରିଚ ଗୋଟେ ବି ମୁଇଁ ଦେଇଥିଲି। ଆପଣମାନେ ଚାହିଁଲେ ଦେବେ, ନାଇଁ ହେଲେ ନାଇଁ ଦେବେ। ଆଉ ହେତ୍କି ପିଆଜ ଟିକେ ଜହଁ ଦେଲେ ଭଲ ଲାଗ୍ସି, ମାନେ ଛୋଟ ଛୋଟ କରିକିରି ଦେବେ ଆଉ ଟିକେ ଜହ ହେବା ବେଲେ ଭଲ ଲାଗ୍ସି। ଆଉ କେହି କେହି ଆଳୁ ବି ମିଶାସନ୍, ବାକି ମୁଇଁ ଆଳୁ ଗୁଡ଼ା ନାଇଁ ଦିଏ। ଯେନ୍ଟା ତ ସେଟା ବୋଲିକିରି ହେଥିଲାଗି, ମାନେ ମେଥିଟା ଶାଗଟା ଖାଲି ମେଥି ଶାଗ ନ ଖାଲି ଦେମି ବୋଲିକିରି ହେଥିଲାଗି କହିଲି ନାଇଁ ଦେଇ। ଆଉ ଦେଖୁନ୍, ଏଇଟା ପିଆଜ ପୁରା ଛୋଟ ଛୋଟ କରି କାଟିଦେମି। ଆଉ ଯେତ୍କି ଚୁନ୍ ପାରବେ କରବେ। ମୁଇଁ ତ ଏତ୍କି ପାରସେଁ, ଆଉ ଟିକେ ବି ପାରସେଁ ଯେ ହେଟା ତ ହେଇଯିବା କହିକିରି ଆଉ ନାଇଁ କଲି। ତାରପରେ ଇଟା ଶାଗ କାଣା କହନ୍ କି ପିଆଜ କାଟିକିରି କଞ୍ଚା ମରିଚ କାଟିଦେଲି। ଆଉ ମୁଇଁ ଶାଗ ପୁରା ଯେମିତି ଶାଗ ବନାସନ୍, ଦେଖୁନ୍, ମୁଇଁ ସବୁ ଜିନିଷ ଧୋଇ ଦେସି। ମାନେ ଆମର ପିଆଜ ହଉ କି କଞ୍ଚା ମରିଚ ହଉ, ସବୁ ଧୋଇସି, ଧୋଇକିରି ତାହିରୁ କାଟ୍ସି। ଆଉ ତାପରେ ତମେ ଆପଣମାନେ ନାଇଁ କହିବେ ନ ନାଇଁ ଧୋଇବାର କହିକିରି, ଧୋଇକିରି ନ କାଟ୍ସି। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ ଶାଗ ବନାବାର ଲାଗି କଡ଼େଇ ବସେଇ ଦେଇଛେ। ଆଉ ଦଉଛେ ଏଇଟା ରିଫାଇନ୍ ତେଲ। ରିଫାଇନ୍ ତେଲ ଟିକେ ଗରମ ହେଇଯିବା, ଭଲ କରି ଟିକେ ଗରମ ହେବା ଲାଗି ଦେବେ ତେଲକେ। ସବୁବେଳେ ପର୍ଝଣା ପକେଇଲା ବେଳେ କି ନି ତେଲ ଟିକେ ଗରମ ଜହ ହେବା ଲାଗି ଦେବା ଲାଗି ଦେବେ। ମୁଇଁ ତ ହେନ୍ତା କରସି, ଆପଣମାନେ କେନ୍ତା କରସନ୍ ଯେ ବତାବେ। ଆଉ ତାରପରେ ଦେଖୁନ୍, ଏଇଟା ପିଆଜ ଆଉ କଞ୍ଚା ମରିଚ ଦେଇଦେବି। ପିଆଜ ଟିକେ ଭାଜବାର ଲାଗି ଟାଇମ୍ ଲାଗ୍ସି, ମାନେ ଟିକେ ଲାଲ ହେବା, ଅତି ବି ଲାଲ ନାଇଁ କରି ବେଲେ ଟିକେ ଲାଲ ହେଇଗଲା ଯେମିତି, ତାରପରେ ପକାଲେ ମୁଇଁ ଶାଗ। ଦେଖୁନ୍ ଆପଣମାନେ, ପିଆଜଟା ପୁରା ଲାଲ ହେବା ତକର ମୁଇଁ ଆପଣମାନଙ୍କୁ ଦେଖାମି। ପୁରା ମାନେ ଲାଲ ବେଲେ ଟିକେ ବ୍ରାଉନ୍ କଲର୍ ହେବା, ତାରପରେ ଯାଇକିରି ମୁଇଁ ଶାଗକୁ ପକାମି। ଆଗରୁ ନାଇଁ ତ ନାଇଁ ପକାଏ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ମୁଇଁ ତ ଭଲ ଅଛେଁ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ କିଛି ଭୁଲ ହଉଥିଲେ କମେଣ୍ଟ କରିକିରି ବତାବେ। ଆଉ ଭଲ ହେଲେ ଲାଇକ୍ କରିବେ, ଆଉ ନାଇଁ ହେଲେ ଡିସଲାଇକ୍ କରିବେ, ଆଉ କମେଣ୍ଟ ବି କରିକିରି ବତାବେ। ଦେଖୁନ୍, ଏଇଟା ମୋର୍ ଶାଗ ଲାଲ ହେଇଗଲା ନ। ଆଉ ତାରପରେ, ଏ ସରି, ପିଆଜ ଲାଲ ହେଇଗଲା। ତାରପରେ ଆମେ ଶାଗକୁ ପକେଇ ଦଉଛେ। ଶାଗ ପକେଇକିରି କି ନାଇଁ ଭାଜିଦେବି। ଟିକେ ଭାଜିଦେଲେ କାଣା ହେବା, ମାନେ ଖଡି ଦେଲା ବାଗିର ହେବା କି ନାଇଁ। ଆଉ ଟିକେ ଲୁଣ ଦେଇଦେମି। ସମସ୍ତେ କାଣା କରସନ୍, ପରଟା, ଏ ସରି, ଅଟାରେ ସେଟା ଦେଇଦେସନ୍, ମାନେ ଶାଗକୁ। ମୁଇଁ କିନ୍ତୁ ହେନ୍ତା ନାଇଁ ଦିଏ, ମୁଇଁ ଟିକେ ଅଲଗା ପ୍ରକାରେ କରମି। ଆଉ କେନ୍ତା ଅଲଗା କହୁ, କେନ୍ତିକିରି ଅଲଗା ପ୍ରକାରେ କରୁଛନ୍ ଯେ ହେଟା ବି ଦେଖାମି। ତ ଆପଣମାନେ ଖାଲି ଗୁଟେ ଜିନିଷ କରିବେ, ଶାଗକେ ଯେତେବେଳେ ମାନେ ଧୋଇ ସାରବେ, ସେଟାକୁ ଲୁଣ ପାଣିରେ ଟିକେ 10-15 ମିନିଟ୍ ବତୁରେଇ ଦେବେ ବେଲେ ତାର ପିତ୍ତ ଅଂଶଟା କଟିଯିବା। ଆଉ ଯେତେ ଭାଜିଲେ ବି ହେତ୍କି ମାନେ ପିତା ଟିକେ ନାଇଁ ଲାଗେ। ଆଉ ବାକି ମତେ ନାଇଁ ଲାଗୁଥାଏ, ଇଏ କିନ୍ତୁ କହୁଥିଲେ ଯେ ଶାଗ ଏନ୍ତା ପିତା ଲାଗୁଥିଲା କହିକିରି। ତାପରେ ଦେଖୁନ୍, ପ୍ଲେଟ୍ରେ ବାହାର କରି ଆଣିଲି। ଆଉ ଯେମିତି ମୁଇଁ ଆଳୁ ପରଟା କରସି, ମାନେ ପୁର ଦେଇକିରି ଏଇଟା ଶାଗ ପରଟା ବନେଇମି। ପୁରା ମୁଇଁ ଟିକେ ସତ କହିବାକେ ଗଲେ ଗୁଲା ବି ଛୁଟିଆ କରିଥିଲି। ଆଉ ଆଉ ହେଥିଲାଗି ବୋଲିକିରି କି ନାଇଁ ପୁର ସବୁ ପୁରା ବାହାରି ଯାଉଥିଲା ଆଉ ମୋତେ ଡବଲ୍ ମେହନତ କରବା ଲାଗି ପଡ଼ୁଥିଲା। ଆଉ ଆପଣମାନେ ସମସ୍ତେ ସବୁବେଳେ ଯେମିତି ଆଳୁ ପରଟା କରନ୍, ହେନ୍ତି ଟିକେ ବଡ଼ ମାନେ ନେବେ ଗୁଲା, ଆଉ ତାପରେ ଶାଗ ସେଥିରେ ଭରବେ ଆଉ ଗୁଲା କର, ମାନେ ସେ ଗୁଲିଟା ତାର ମାନେ ବଡ଼ କରବେ ମୋର କହିବାର ମାନେ। ଆଉ ଯେମିତି ମୁଇଁ ଆଳୁ ପରଟାରେ କହିସି କି ଆଗ ପୁର ଦେଇକିରି କି ନାଇଁ 5-10 ମିନିଟ୍ ରଖିଦେବେ, ବେଲେ ମୁଇଁ କାଁ କରିଥିଲି କହେମି, ଇଟା ମୁଇଁ 3ଟା ନ ଗୁଲା କରିଥିଲି। ମାନେ ଆମେ 3 ଜଣ ଅଛୁ, 4ଟା ଗୁଲା କରିଥିଲେ ହେଇଥିତା, ବାକି ମୁଇଁ 3ଟା ନ କଲି। ଆଉ 3 ଜଣ ଅଛୁ ଆମେ ବେଲେ 3 ଜଣକୁ ଗୁଟେ ଗୁଟେ ନ ଖାଇମୁ ବୋଲିକିରି। ଯଦି ଇଟା ଯେମିତି ସମସ୍ତେ କରସନ୍ କି ନାଇଁ, ସେ ଅଟାରେ ଦେଇକିରି ସାନିକିରି ବେଲେ ଆହୁରି ବି ହେଇଥିତା। ବାକି ମୁଇଁ କହିଲି ନାଇଁ, ସମସ୍ତେ ତ ଅଟାରେ ଦେଇକିରି କରୁଛନ୍ ବେଲେ ମୁଇଁ ଟିକେ ଡିଫରେଣ୍ଟ କରିବି ବୋଲିକିରି ଏମିତିକିରି କରିଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ ଆଉ ନିଜେ ନିଜେ ଥରେ ଟ୍ରାଏ କରବେ। ଦେଖୁନ୍, ଅଟାରେ ମୁଇଁ କିଛି ନାଇଁ ଦେଇ, ଯେମିତି ଅଟା ଚିଟକନ୍ ହେନ୍ତି ଅଟା ଚିଟକିଛେ, ନା ତେଲ ଦେଇଛେ ନା କିଛି। କିନ୍ତୁ ଯଦି ଯେନ୍ମାନେ ମାନେ ମଇଦାରେ କରୁଛନ୍ ଆଉ କି ମଇଦା ଅଟାରେ ମିଶେଇକିରି କରୁଛନ୍, ଯଦି ଚାହିଁବେ ବେଲେ ତେଲ ଦେବେ, ହେଟାରେ କିଛି ପ୍ରୋବ୍ଲେମ୍ ନାଇଁନ। ବାକି ମୁଁ ନାଇଁ ଦେଇ, ମୋର୍ କଥା ମୁଇଁ କହୁଛେ, ମୁଇଁ ନାଇଁ ଦେଇ। ଅଟା ଯେମିତି ନର୍ମାଲ୍ ଚିଟକସନ୍, ମୁଇଁ ହେନ୍ତି ନର୍ମାଲ୍ ଚିଟକିଥିଲି। ଯେହେତୁ ମୁଇଁ ଭାବି ଦେଇଥିଲି ଯେ ସେଟା ପୁର ଦେଇକିରି କର୍ମି କହିକିରି, ସେଥିର୍ଲାଗି। ଦେଖୁନ୍, ଯେତ୍କି ଶାଗ ହେଇଥିଲା କି ନାଇଁ, ଆଉ ଟିକେ ଆଉ ଗୁଟେ ଗୁଲି ହେଇଥିତା, ବାକି ମତେ ଫେର୍ ରୁଟି କମ୍ ହେଇଥିତା। ମାନେ ଆମେ ରୁଟି କରବାର୍ ଲାଗି ମୁଇଁ ହେତ୍କି ନ ଅଟା ଚିଟକିଲି, କେତେ ଦୁସରା ଆଉ ଥରେ ଚିଟକିବି ବୋଲିକିରି କଧରେ ନ ଆଉ ନାଇଁ କଲି ହେଥିର୍ଲାଗି। ତ ଦେଖୁନ୍, ଏଇଟା ମୁଇଁ ଗୁଲି କରିକିରି ଥୋଇଦେଲି। ତାପରେ ସେ ଆର ଅଟା ଯାହା ଥିଲା, ମୁଇଁ ରୁଟି ସେକିଦେଲି ଆମର୍ ଲାଗି, ତାହିଁରୁ ଯାଇକିରି ସେ ପରଟାକୁ କଲି। ଦେଖୁନ୍, ବହୁତ ପ୍ରୋବ୍ଲେମ୍ ହେଉଥିଲା, ମାନେ ଆଉ ଟିକେ ମୋଟା ଗୁଲି କରିଥିଲେ ବଢ଼ିଆ ହେଇଥିତା। ହେଥିର୍ଲାଗି ମୁଇଁ ଏଇଟା ଭାଙ୍ଗିକିରି ଫେର୍ ଆଉ ଥରେ ଗୋଲ କରିକିରି ହେନ୍ତି ନାଟ କରୁଛେ, ମାନେ ଯେମିତିକି ନାଇଁ ବାହାରବା କହିକିରି। ଆପଣମାନେ ବଡ଼ ବଡ଼ ଗୁଲା କରିବେ। ମୋର ଯେନ୍ଟା ଭୁଲ ବି ମୁଇଁ କହିଦେଉଛେ ଆପଣମାନଙ୍କୁ, ତ ଆପଣମାନେ ଟ୍ରାଏ କରିବେ କି ବଡ଼ ଗୁଲା କରବା ଲାଗି। ଆଉ ଦେଖୁନ୍, ମୋର୍ ହାତରେ କେତେ ତେଲ ହେଇଗଲା, ମାନେ କି କାଣା କହନ୍ କି ଶାଗରୁ ଯେନ୍ ତେଲ ଦେଇଥିଲି କି ନାଇଁ ଶାଗ କଲାବେଳେ, ହେ ତେଲ ନ ଏତ୍କି ବାହାରି ପଡ଼ଲା। ଆଉ ଦେଖୁନ୍, ଇଟା ଯେନ୍ ପୁର ମାନେ କି ନାଇଁ ବାହାରି ବାହାରି ପଡ଼ୁଥିଲା ବେଲେ ମୁଇଁ ମାନେ ଟିକେ ମେହନତ ଲାଗୁଥିଲା। ଏମିତି ତ ପୁର ଦିଆ ମୁଇଁ କେବେ ନାଇଁ କରି କି ନାଇଁ, ମାନେ ସେ ଶାଗରେ ସେଟା ଦେଇକିରି କରିଥିଲି ବେଲେ ଆଗରୁ, ହେଲେ ଏଇଟା ଫାର୍ଷ୍ଟ ଟାଇମ୍ କରିଛେଁ ବୋଲିକିରି ଏମିତି ହଉଛେ। ହେଥିର୍ଲାଗି ମୁଇଁ ଏଇଟା ଗୁଟେ ତିନ୍ କୋଣିଆ କରିଦେଲି, ଆର ଦୁଇଟା ଗୋଲ ଗୋଲଟା କଲି। ତ ଦେଖୁନ୍, ତିନ୍ କଣିଆ କଲେ ବି ହେବା, ଗୋଲ କଲେ ହେବା, ଚାର୍ କଣିଆ କଲେ ହେବା, ଯେନ୍ଟା କରବେ କରବେ, ବାକି ଗୁଲିଟା ମୋଟା କରବେ। ବେଲେ ମତେ କାଣା ଲାଗଲା କହେମି, ଏନ୍ତି କଲେ ଶାଗଟା ମାନେ ଗୁଟେ ଜାଗାରେ ନାଇଁ ରହିକିରି ସବୁଆଡ଼େ ଫେଲିକିରି ରହିବା। ମୁଇଁ ହେଥିର୍ଲାଗି ବୋଲିକିରି ପୁର ଦେଇକିରି କଲି। ଆଉ ଯଦି ଅଟାରେ ସାନି ଦେବେ, ସବୁଆଡ଼େ ତ ରହିବା, ବାକି ଟିକେ ପତଳା, ମାନେ ଖେପଡ଼ା ଖେପଡ଼ା ହେଇଗଲା ବାଗିର ହେଇଯିସି। ମାନେ ଖେପଡ଼ା ବେଲେ କାଣା କହେମି, ପୁରା ମାନେ ଯେମିତିକି ଟାଣ ହେଇଯିସି, ଥଣ୍ଡା ହେଲେ ଆଉ ଟାଣ ହେଇଯିସି। ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ହେନ୍ତିକିରି କଲି। ତାପରେ ଦେଖୁନ୍, ଇଟା ଗୋଲ ଗୋଲ କରି ବନେଇଦେମି। ଆପଣମାନେ ଯେନ୍ତା ଚାହିଁବେ ଏମିତି କରବେ, କିଛି ପ୍ରୋବ୍ଲେମ୍ ନାଇଁନ। ବାକି ଇଟା ଦେଖୁନ୍, ବଢ଼ିଆ ହେଇଥିଲା, ବଢ଼ିଆ ଗୁଲାଟେ ହେଇଥିଲା, ମାନେ ଠିକ୍ ସାଇଜ୍ ଗୁଲା ହେଇଥିଲା, ଯେନ୍ଟାକି ହେତେ ନାଇଁ ବାହାରି, ନାଇଁ ତ ପୁରା କେତନିଟେ ହେଲେ ବି ଅଟା ବହୁତଟେ ଲାଗ୍ଲା। ଆଉ ମୋଟା ଗୁଲା କଲେ ଏତ୍କି ଅଟା ନାଇଁ ଲାଗେ ବି, ମାନେ ଶୁଖା ଅଟା ନାଇଁ ଲାଗେ। ଆଉ ଆପଣମାନଙ୍କୁ ଯେମିତି ମୁଁ କହିଲି, ମୁଇଁ ସୋଜ୍ ନର୍ମାଲ୍ ଅଟାରେ ହିଁ କରିଛେ, ନା ସେଥିରେ ତେଲ ଦେଇଛେ, ଶାଗ କରବା ଲାଗି ଖାଲି ତେଲ ଦେଇଛେ। ଆଉ ଇହାଦେ ମୁଇଁ ଯେନ୍ ରୁଟି ସେକମି, ମାନେ ପରଟାଟା ଯେନ୍ କରମି, ଯେତ୍କି ତେଲ ଲାଗ୍ବା, ଆପଣମାନେ ଚାହିଁଲେ ଘିଅ ଦେବେ, କିଛି ପ୍ରୋବ୍ଲେମ୍ ନାଇଁନ। ମୁଇଁ କିନ୍ତୁ ତେଲ ଦେଇଥିଲି। ଆଉ ଦେଖୁନ୍, ଟିକେ ଭଲକିରି ନାଇଁ ହେଇଥିଲା ବୋଲିକିରି ଇଟା ଭଲକିରି ଫୁଲଲା ବି ନାଇଁ। ଆଉ 3 ନମ୍ବରଟା ଭଲକିରି ଫୁଲଲା, ଆଉ ଏଇ ପହିଲା ଦୁଇଟା ଭଲକିରି ନାଇଁ ଫୁଲଲା। ହେଥିଲାଗି ମୁଇଁ ମାନେ ଯେମିତିକିରି ଫୁଲସି କି ନାଇଁ ରୁଟିଟା, ପରଟାଟା ହେନ୍ତି ନାଇଁ ଫୁଲୁଥିଲା ବେଲେ ଟିକେ ନାଇଁ ଭଲ ଲାଗଲା କହ ତ। ଆଉ ଆପଣମାନେ କାଁ କରିବେ, ସମାନ କରିକିରି ଗୁଲା କରିବେ। ମୁଇଁ ଯେହେତୁ ଏମିତିକିରି ଫାର୍ଷ୍ଟ ଟାଇମ୍ କରିଛେ କି ନାଇଁ, ମୁଇଁ ତ ଆଗରୁ ସେଟା ଦେଇକିରି କରୁଥିଲି, କହିଥିଲି ଆପଣମାନଙ୍କୁ, ମାନେ ଅଟାରେ ଦେଇକିରି। ହେଲେ ହେଥିର୍ଲାଗି ବୋଲିକିରି ମୋତେ କାହିଁ ସେ ଲାଗୁଥିଲା କି ମାନେ ମୋଟା ଗୁଲା କରିଥିଲେ ବଢ଼ିଆ ଫୁଲିଥିତା, ବାକି ନାଇଁ ହେଲା, ମାନେ ମୁଇଁ ଭୁଲ କରିଦେଲି। ଆଉ ଆପଣମାନେ ଭୁଲ ନାଇଁ କରିବେ, ବତେଇ ଦଉଛେ। ତ ଦେଖୁନ୍, ମୋର ଗୋଟେ ରୁଟି ରେଡ଼ି ହେଇଗଲା, ଆଉ ଗୁଟେକୁ କରୁଛେ। ଦେଖୁନ୍, ଏମିତି କରିକିରି ମୁଇଁ ତିନିଟା ଯାକ ସେକିଦେମି। ଆଉ ଆପଣମାନେ ତେଲ ଘିଅ ଯାହା ଦେବେ ଦେବେ ଆଉ ଟେଷ୍ଟି ବନାବେ। ଇ ଦିନେ ମେଥି ଶାଗ ଖାଇବାର କଥା। ଆଉ ମେଥି ଶାଗ ହଉ, ପାଳଙ୍ଗ ଶାଗ ହଉ, ବାକି ପାଳଙ୍ଗ ଶାଗ ତ ଆମେ ଶାଗ ବନେଇକିରି ଖାଇସୁଁ, ପରଟା ଫରଟା ନାଇଁ ବନଉ। ମାନେ ମୋର୍ କହିବାର ମାନେ ଯେ କେତେ ଏଇଟା ତେଲ ଦେବ ଆଉ ଶାଗ ଟିକେ କାଁ ହେଲା ନାଇଁ ଖାଇବ, ମୁଇଁ ହେଥିଲାଗି ବୋଲିକିରି ନାଇଁ କରେ ପାଳଙ୍ଗ ପରଟା। ଆଉ ଇଟା ମାନେ କାଣା କହନି କି ଇଟା କରବ, ଇ ପରଟା କରବ ଯାହା ରୁଟି, ଆମେ ତ ହେନ୍ତି ରୁଟି ଖାଇସୁଁ, ତାହେରୁ ପରଟା ଖାଇଲେ ବି ଆଜିକାଲି ତ ତେଲ ଯାହା ମାନେ ତେଲର ଖାଇବାରଟା ସମସ୍ତେ କମେଇ ଦେଲେନ। ତ ଆପଣମାନେ ଚାହିଁଲେ ଇଟା କି ନାଇଁ ସେକିକିରି ବି ଖାଇପାରିବେ। ମୁଇଁ ଯେମିତି ଆପଣମାନଙ୍କୁ କନ୍ଦମୂଳ ପରଟା କରିଥିଲି, ହେନ୍ତିକିରି ଆପଣମାନେ ସେକିକିରି ବି ଖାଇପାରିବେ। ବେଲେ ଏତ୍କି କାଣା କହନ୍ କି ତେଲ ବି ଦେହକେ ନାଇଁ ଯେ, ଆଉ ତାପରେ ଆରାମସେ ଫୁଲି ବି ଯିବା ଆଉ ପିତା ବି ନାଇଁ ଲାଗେ। ହେନ୍ତି କଲେ ବି ପିତା ନାଇଁ ଲାଗେ। ଶାଗଟା ମାନେ ବେଶୀ ଶାଗଟା ଏଇଟା କାଣା ଭାଜି ବେଶୀ ହେଇଯାଉଛେ ବୋଲିକିରି ପିତା ଲାଗୁଛେ। ହେଟା ନାଇଁ ଭାଜି ହୁଏ ନା ବେଶୀ, ମାନେ ସେକବାର୍ ଲାଗି ବେଶୀ ତାୱାରେ ଦୁଇଥର ରୁଟି ବାଗିର କରିଦେଇକିରି ତାର୍ ପରେ ସେକିଦେଲେ ବି ସେଟା ବି ହେବା। ଆପଣମାନେ ଯେମିତି ଚାହିଁବେ ହେନ୍ତି କରିବେ। ତ ଦେଖୁନ୍, ଆଉ ଗୋଟେ ପରଟା, ଏଇଟା 3 ନମ୍ବର ପରଟାଟା ଆଉ ଆପଣମାନଙ୍କୁ ଦେଖେଇଲି। ଏଇଟା ଟିକେ ଭଲକିରି ଫୁଲିଥିଲା। ତ ରେଡ଼ି ହେଇଗଲା ମୋର ମେଥି ପରଟା। କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ରେ କେହି ନୂଆ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ।